କଳାହାଣ୍ଡିରେ ବଡ଼ ଧରଣର ଡକାୟତି ବନ୍ଧୁକ ମୁନରେ ଲୁଟି ନେଲେ ପନ୍ଦର ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଗହଣା ମଧ୍ୟ ଲୁଟି ନେଇଥିବା ଅଭିଯୋଗ ଭବାନୀପାଟଣା ବୋର୍ଡାର ପେଟ୍ରୋଲ ଟ୍ୟାଙ୍କ ମାଲିକ ଅନୀଲ ଜୈନଙ୍କ ଘରେ ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି ପନ୍ଦର ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେବା ସହ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଘରର ସମସ୍ତଙ୍କୁ ବନ୍ଧୁକ ଦେଖାଇ ଲୁହା ଅସ୍ତ୍ରରେ ଆକ୍ରମଣ କରି ଲୁଟ୍ ହୋଇଛି ପାଞ୍ଚ ଜଣ ଡକାୟ ଚୋରି କଳାହାଣ୍ଡି ନୂଆ ପୋଲିସ ଅଧିକାରୀଙ୍କ ପାଇଁ ରାତିଙ୍କ ଘରୁ ଯୋଉ ଡକାୟତି ହେଇଛି ସେ ପାଞ୍ଚ ଜଣ ଲୋକ ଆସିଛନ୍ତି ସେ ଗୋଟେ ବ୍ୟବହାର କରିଛନ୍ତି ଘଟଣା ଫାଣ୍ଡି ସବୁ ଅଛନ୍ତି

ଡିଟେଲ ଭେରିଫାଇ କରିକି ରିପୋର୍ଟ ଦେବେ ବର୍ତ୍ତମାନ ସୁଦ୍ଧା ଯଦିଓ ରିପୋର୍ଟ ଦେଇନାହାନ୍ତି କିନ୍ତୁ ସେମାନେ କନଫର୍ମ କରିକି ରିପୋର୍ଟ ଦେବେ